ଆଜିର ବଡ଼ ଖବର ମ୍ୟାରେଜ୍ ଡେଲିଭରି ଜଣେ ରୋମିଓ 5ଟି ପାର୍ସଲ। ନମସ୍କାର। ଯଦି ଆପଣ ଭାବୁଛନ୍ତି ଯେ ଡେଲିଭରି ବୟ କେବଳ ଖାଇବା କିମ୍ବା ଜିନିଷପତ୍ର ଡେଲିଭରି କରନ୍ତି ତେବେ ଆପଣଙ୍କ ଧାରଣା ଏକଦମ ଭୁଲ। ଆଜ୍ଞା, ଏମିତି ଏକ ପ୍ରେମର ମହାରାଜା ଧରା ପଡ଼ିଛନ୍ତି ଯିଏ ପେଶାରେ ଥିଲେ ଡେଲିଭରି ଏଜେଣ୍ଟ କିନ୍ତୁ ନିଶାରେ ଥିଲେ ବର। ଆଜ୍ଞା, ଏହି ମହାନୁଭାବ ଜଣେ କି ଦୁଇ ଜଣ ନୁହେଁ, ପୁରା ପାଞ୍ଚଟି ବିବାହ କରି 5 ପାଣ୍ଡବ ରେକର୍ଡ ସ୍ଥାପନ କରିଛନ୍ତି। ଏଇ ଅନଲାଇନ୍ ରୋମିଓଙ୍କ ମୋଡେସ୍ ଅପରାଣ୍ଡି ଶୁଣନ୍ତୁ। ସେ ବୋଧହୁଏ ଗୋଟିଏ ଘରେ ପାର୍ସଲ ନେବାକୁ ଯାଉଥିଲେ ଆଉ ସାଙ୍ଗରେ ନିଜ ମ୍ୟାରେଜ୍ ପ୍ରପୋଜାଲ ବି ଡେଲିଭରି କରିଦେଉଥିଲେ। ଆଉ ତାଙ୍କର ଏହି ମାଗଣା ଡେଲିଭରି ସ୍କିମ୍ରେ 5 ଜଣ ମହିଳା ଫସିଗଲେ। ଏହି ପ୍ରେମର କାହାଣୀର ଟୁଇଷ୍ଟ ସେତେବେଳେ ଆସିଲା ଯେତେବେଳେ ଚତୁର୍ଥ ସ୍ତ୍ରୀ ପଞ୍ଚମ ସ୍ତ୍ରୀ ବିଷୟରେ ଜାଣିବାକୁ ପାଇଲେ। ବାସ୍, ତାପରେ ଗୋଟିଏ ପରେ ଗୋଟିଏ ଲିଙ୍କ ଖୋଲିଲା ଏବଂ ପ୍ରେମିତ ରାଜାଙ୍କର ପୁରା ସାମ୍ରାଜ୍ୟ ଭୁଷୁଡ଼ି ପଡ଼ିଲା। କଳ୍ପନା କରନ୍ତୁ ଏହି ବ୍ୟକ୍ତିଙ୍କର ଟାଇମ୍ ମ୍ୟାନେଜମେଣ୍ଟ କେତେ ଜବରଦସ୍ତ ଥିବ। ଗୋଟେ ପଟେ ଠିକ୍ ସମୟରେ ପାର୍ସଲ ଡେଲିଭରି କରିବା ଆଉ ଅନ୍ୟ ପଟେ 5ଟି ସଂସାରକୁ ସମ୍ଭାଳିବା। ଏହାକୁ କହନ୍ତି ପ୍ରକୃତ ମଲ୍ଟିଟାସ୍କିଂ। ଆଶା କରୁଛୁ ଆଗକୁ ଆପଣ ଯେତେବେଳେ କୌଣସି ଡେଲିଭରି ବୟଙ୍କଠୁ ପାର୍ସଲ ନେବେ ଦୟାକରି ତାଙ୍କ ହାତରେ ସିନ୍ଦୁର ଫୋର ଅଛି କି ନାହିଁ ଟିକେ ଚେକ୍ କରିନେବେ।